नमस्कार, प्रश्नकाल को स्वागत करुच्छी मु शांतिभूषण। आज प्रश्नकाल प्रसंग रही ट्विटर लड़े अलोड़ा बरपुत्र। आम कौ मयूरभंज कथा। मयूरभंज राजनीति बर्तमान भुवनेश्वर को आसी दुई दिन तले से एक बैठक में जो कथा घटला ताकु नहीं बीजेपी एवं बीजेडी मुहांमुही होती। कथा होची जे प्रधानमंत्री आवास योजनार लोगोरे जो लोगो तैयारी से प्रधानमंत्री सहित बिजु बाबू लोगो रही कि बीजेपी आपत्ति करथिला। सेठी जे जिला परिषद अध्यक्ष अछंती बीजेपी रो सी तांकर आपत्ति जे एथिरे लोगोरे बिजु बाबू सहित बिजु बाबू फोटो काहे रहइबो सेथिरे जो माने बरपुत्र मयूरभंज से मानक फोटो मध्ये रहबा दरकार एवं ताकु नै मुहांमुही होइछंती। एवं एई प्रसंगरे गत काली मध्ये बंद पालन बीजेपी करथिला, जिलापालक अफिस आगे घेरो करथिला एवं जिला परिषद जे अध्यक्ष अछंती तांको गाड़ी आगे मध्ये बीजेडी रो जो माने कर्मी एवं नेता से माने मध्ये बसिथिले प्रतिवाद करथिले तांको जिबाकु देइ नथिले एवं बीजेडी हिंस्र होइछि बोली बीजेपी अभियोग करुछि एही प्रसंग को नै। एवं एपटे राजधानी रे ए प्रसंग को नै प्रणव प्रकाश दास ट्वीट करछंती जे बिजु बाबू को प्रति अपमान चलिबो नाही। लेखाश्री सामंत सिंगार मध्ये काउंटर करछंती बिजु बाबू कथा को नहीं से मध्य जवाब देखते प्रणव प्रकाश दास को बीजेडी बीजेपी अन्य नेता माने मध्य ट्विट्रे जवाब देखते बीजेडी को। ए प्रसंगे आज आम आलोचना करवा आम सहित तो रही सुजाता मुर्मू जिला परिषद अध्यक्षा मयूरभंज एवं ता सहित तो प्रज्ञा महांति कांग्रेस नेत्री आम सहित तो सामिल हे बालेश्वर और अनंत महांति वरिष्ठ सांबादिक से मध्य किसी समय सामिल हे समस्त को स्वागत करुच्ची। सुजाता मैडम प्रथम आपण आलोचना को आरंभ करने चाहिए कितु ता पूर्व मुझे चाहूँ आपन टे शुणु जो अभोग बीजेडी आपण कर ममता महांत जो अभियोग करछंती बीजेडी रो से कहते जे बिजु बाबू को आपण असम्मान करछंती अपमानित करछंती से बैठक रे प्रथम से बाइटा सुनंतु तापर म आलोचना आपण प्रश्न पचारिबी। लोगो मुख्यमंत्री बारंबार से गोटे कथा तो जो टाइप पुरुष विजु पट्टनायक को अपमान कले नवीन पट्टनायक को अपमान कले सी कहे नवीन पट्टनायक आस ये जवाब दे बारंबार से गोटे कथा को आक्षेप करना अपमान कर मीटिंग को बर्जन कर पलैसी जो चेयरमैन वायु अच्छा आम दल टोटाल सब पलि आम प्रभात पुरुष विजु पट्टनायक अपमान सुजाता मैडम आप शुणुते जदि स्पष्ट भाव में शुभुना से कौन अभियोग कर पछपटे स्वर शुभुची हाय हाय बीजेपी हाय हाय स्वर शुभुची कितु एत बुझा पड़ी जे आपड़ कुआडे कहले से बैठक में दिशा बैठक में बिजु बाबू किए नवीन पट्टनायक आसी उत्तर रखु बिजु बाबू किए एमती आप प्रश्न पचारि कि आज्ञा प्रथम अर्गस न्यूज को नमस्कार जनाऊँगी मुझे आपे शुणु मु प्रथम आरंभ कर गत काली आमर प्रयास कॉन्फ्रेंस हॉल रे डिस्ट्रिक्ट डेवलपमेंट कोऑर्डिनेशन एंड मॉनिटरिंग कमिटी जोटा कि दिशा मीटिंग बोली कहते तो 11:30 रे स्टार्ट है थिला तो तार सब थिला 41 नंबर्स एजेंडा उपरे सब्जेक्ट उपरे डिस्कशन थिला जो गुड़ा कि सेंट्रल गवर्नमेंट रो स्कीम गुड़ाक उपरे ताको ग्रास रूट लेवल रे पहुँचुची के नहीं तापरे डिस्कशन थिला और से मीटिंग रा चेयरपर्सन थिले माननीय एमपी लोकसभा आदरणीय श्री विशेषर टुडु तो आमर एजेंडा वाइज डिस्कशन आरंभ चली थिला तो जेते बेले प्रधानमंत्री आवास योजना कथा आसला डिस्कशन को आसला तो सेते बेलर कथा होची कौन जे आमे कहलु देखंतु प्रधानमंत्री आवास योजना रे गोटे प्रधानमंत्री आवास योजना रे सिंबल टे छोट लेखा होची छोट देखा जाउची आउ प्र आ ज लेखा होची छोट छोट तापरे स्वर्गीय बिजु बाबूंकर फोटो रहुची आउ सेठु बिजु पक्का घर लेखा होची तो सेटा को मुझे आम जब गाँ लेवल को जाऊँ आमको समस्ते पचारे एटा कौ योजनार घर तो से जो मीटिंग तो विभिन्न कथा डिस्कशन हम से कथाटा मु स्वर्गत बिजु बाबू को सम्मान दे आज्ञा कथबार्ता करी थर भी नुहे दी थर भी नुहे तीन थर दे सम्मान दे कथबार्ता करी कहीं बिजु बाबू जड़े महान पुरुष तेणु से से मोर नमस्य से मोर पूज्य मु निश्चय रेस्पेक्ट देसपेक्ट देवी मत बिजु बाबू को तो कथा कथाटा हूँ
ଯେ ଆପଣମାନେ କ'ଣ କ'ଣ ଆକ୍ଚୁଆଲି କ'ଣ କ୍ଲାରିଫାଏ କରନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ନା ବିଜୁ ପକ୍କା ଘର, ଲୋକ ପଚାରୁଛନ୍ତି ଆମେ ସେ ଅନୁସାରେ କରିବୁ। ତ ଆଜ୍ଞା ମିଟିଂ ହଲ୍ରେ ଡିସ୍କସନ୍ ହେବାର ଅଛି ଏଇ କଥାଟା। ଯେତେବେଳେ ମୁଁ ଆରମ୍ଭ କଲି, ହଁ ଖାଲି ସେ କଥା ମୁଁ କହିଲି, ଯଦି ବ୍ୟବସ୍ଥା ଅଛି ଆମର ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଅଛି, ତାହେଲେ ମୟୂରଭଞ୍ଜରେ ମଧ୍ୟ ଆମର ମହାପୁରୁଷମାନେ ଅଛନ୍ତି ଯେଉଁମାନଙ୍କର କି ଓଡ଼ିଶା ପ୍ରତି ଅବଦାନ ଅଛି, ମୟୂରଭଞ୍ଜକୁ ଆଗକୁ ବଢ଼େଇବାରେ ଅବଦାନ ଅଛି। ଯଥା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଭଞ୍ଜ ବୀର ସୁନାରାମ ସୋରେନ ଆଉ ପଣ୍ଡିତ ରଘୁନାଥ ମୁର୍ମୁ। ତ ମୁଁ କହିଲି ଯଦି ହେଇପାରୁଛି ଆମର ସ୍ୱର୍ଗୀୟ ବିଜୁ ବାବୁଙ୍କର ଷ୍ଟିକର୍ଟିଏ ଲାଗିପାରୁଛି, ତ ଯେହେତୁ ମୟୂରଭଞ୍ଜରେ ଯେତେବେଳେ ଏଇ ଯେଉଁ ଯୋଜନାରେ କାମ ଗୁଡ଼ାକ ଆସୁଛି, ତ ଆମେମାନେ ମୟୂରଭଞ୍ଜବାସୀ କମ୍ ସେ କମ୍ ଖୁସି ହେବୁ ଏଇ ଚାରିଜଣ ମୟୂରଭଞ୍ଜ ମହାପୁରୁଷମାନଙ୍କର ଷ୍ଟିକର୍ଟିଏ ଲାଗିଲେ। ଆଜ୍ଞା କ'ଣ ସେଟା ବି ମୁଁ ଆଜ୍ଞା ଏଲାବୋରେଟ୍ କରିଛି। ଆପଣ ଦେଖନ୍ତୁ ଭଞ୍ଜ ବୀର ସୁନାରାମ ସୋରେନ ପ୍ରଶ୍ନ ଥିଲା ଯେ ମମତା ମ୍ୟାଡ଼ାମ ଯାହା ଅଭିଯୋଗ କରୁଛନ୍ତି, ଆପଣ ସେଠି କିଛି ଅପମାନିତ ଶବ୍ଦ ବିଜୁ ବାବୁଙ୍କୁ ଅପମାନ କଲା ଭଳି କିଛି ଶବ୍ଦ ପ୍ରୟୋଗ କରିଛନ୍ତି କି? କିଛି ଆଜ୍ଞା ଆପଣ ମତେ ଯୋଉ ରେକର୍ଡିଂ ଶୁଣିଲେ ସେଟା ମୋ ପାଟିରୁ କେବେ ବି ବାହାରି ନାହିଁ। ସେ ଭିତ୍ତିହୀନ କଥା ଗୁଡ଼ାକ କହିଛନ୍ତି, ସେ ୱାର୍ଡ ଗୁଡ଼ାକ ବି ମୁଁ ୟୁଜ୍ କରିନି। ଶୁଣନ୍ତୁ, ମମତା ମ୍ୟାଡ଼ାମ ଆଗ୍ରେସିଭ୍ ହେଇକି ହଲ୍ରୁ ବାହାରି ଆସିଲେ, ବାହାରି ଆସିକି ଫୋନ୍ ତାଙ୍କର କାହାକୁ କାହାକୁ ଫୋନ୍ କଲେ, ତାପରେ ଧାରଣାରେ ବସିଲେ। ଆମେମାନେ ମିଟିଂରେ ଥିଲୁ, ଆମେ ଯେତେବେଳେ ମିଟିଂ ସାରିକି ବାହାରକୁ ଗଲୁ, ମୁଁ ମଧ୍ୟ ମୋ ଗାଡ଼ି ପାଖକୁ ଗଲି, କଲେକ୍ଟର ତାଙ୍କ ଗାଡ଼ି ପାଖକୁ ଗଲେ, ଆମର ଏମ୍ପି ଏମ୍ଏଲ୍ଏ ମଧ୍ୟ ଗାଡ଼ି ପାଖକୁ ଗଲେ, ସେମାନେ ଆମ ଗାଡ଼ିକୁ ଅବରୋଧ କଲେ, ମୋ ଗାଡ଼ିକୁ ଆଜ୍ଞା ମୋତେ ତ ଲାଗୁନି। ଶୁଣନ୍ତୁ, ସେମାନେ ତ ସେ ଯେଉଁ ପବିତ୍ର ଗୃହରେ ଯେଉଁମାନେ ସେ କ୍ୟାମ୍ପସ୍ ଭିତରକୁ ପଶିଥିଲେ ସେମାନଙ୍କୁ ଅପେକ୍ଷିତ ନଥିଲେ ସେ ପବିତ୍ର ଗୃହରେ, ସେମାନେ ମୋ ଗାଡ଼ିକୁ ବାଡ଼େଇଛନ୍ତି, ମୋ ଗାଡ଼ିର ଗାଡ଼ି ଆଗରେ ବିଜେଡ଼ିର କର୍ମୀମାନେ ସେମାନେ ନାରା ଦେଉଛନ୍ତି ଏବଂ ଗାଡ଼ି ଆଗରେ ମଧ୍ୟ ଶୋଇ ପଡ଼ୁଛନ୍ତି, ସେମିତି ଘଟଣା କାହିଁକି ଘଟିବାକୁ ଗଲା? ଆଜ୍ଞା ନାରା ଦେଇଛନ୍ତି ଆଦିବାସୀ ମହିଳା କେତେ ନେତାଗିରି ଦେଖଉଛୁ, ଆମେ ତତେ ଦେଖିନବା, ଏଇ ଭଳିଆ ସେମାନେ ମତେ କହିଛନ୍ତି, ଅପମାନ କରିଛନ୍ତି। ଏଇ ଯୋଉ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ ଆପଣ ଶୁଣୁଥିଲେ ପୁରା ପ୍ରସଙ୍ଗ କ'ଣ, ମାନେ ବରପୁତ୍ରଙ୍କୁ ସମ୍ମାନ ଦେବା ହେଉଛି ପ୍ରସଙ୍ଗ, ଏବଂ ଏହି ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି, ଏବଂ ଜଣେ ଆଦିବାସୀ ମହିଳା ଯିଏ ରାଜନୀତିରେ ଅଛନ୍ତି ତାଙ୍କୁ ରାଜନୀତି କରିଦେବେ ନାହିଁ, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା, ତାଙ୍କ ଗାଡ଼ି ଆଗରେ ବିଜେଡ଼ି ପ୍ରତିବାଦ କରିବା, ତାଙ୍କୁ ଯିବାକୁ ନଦେବା, ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ପ୍ରଜ୍ଞା ମ୍ୟାଡ଼ାମ? ଦେଖନ୍ତୁ ଶାନ୍ତି ବାବୁ, ପ୍ରଥମେ ତ କହିବି ଗୋଟେ ବିଜୁ ବାବୁ ହେଉଛନ୍ତି ଗୋଟେ ଏମିତି ପୁରୁଷ ଯାହାକୁ ତାଙ୍କୁ ନେଇ ଓଡ଼ିଶା ନିଶ୍ଚିତ ଗର୍ବ କରେ, ଏଥିରେ ଦ୍ୱିମତ ନାହିଁ। ଆଉ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ପୂଜ୍ୟ ପୂଜାକୁ ନିଶ୍ଚୟ ପସନ୍ଦ କରେ, ଆଉ ପୂଜ୍ୟ ପୂଜାକୁ ସବୁବେଳେ ସେ ଶ୍ରଦ୍ଧାର ସହିତ ଗ୍ରହଣ କରେ। ସେଭଳି ଜାଗାରେ ଯଦି ବିଜୁ ବାବୁଙ୍କ ପ୍ରତି ମନ୍ତବ୍ୟ ଏଭଳି ଭାବରେ ମନ୍ତବ୍ୟ ଦିଆଯାଇଥିବ, ଯଦି ଦିଆଯାଇଥାଏ ତାହେଲେ ସେଟା ଗୋଟେ ନିଶ୍ଚୟ ଗୋଟେ ଦୁଃଖଦାୟକ ପରିତାପର ବିଷୟ, କାରଣ ତାଙ୍କ ଭଳି ଲୋକଙ୍କୁ ଏଭଳି ଆମେ ମନ୍ତବ୍ୟ ଦେବା ଉଚିତ ନୁହେଁ, କାରଣ ସେମାନଙ୍କର ଓଡ଼ିଶା ପ୍ରତି ମଧ୍ୟ କିଛି ଅବଦାନ ରହିଛି। କିନ୍ତୁ ଭାରି ଦୁଃଖ ଲାଗୁଛି ଏଠି ସାଥି ମୁଁ କହିବାକୁ ରଖୁଛି, ଯେତେବେଳେ ସହସ୍ରହ କାମ ରହିଛି ଓଡ଼ିଶା ପାଇଁ, ଓଡ଼ିଶା ଯେତେବେଳେ ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ଓଡ଼ିଶା ବର୍ତ୍ତମାନ ଦେଖନ୍ତୁ କରୋନା ମହାମାରୀ ପରଠୁ ଓଡ଼ିଶାରେ ଯେଉଁ ସବୁ ଲୋକମାନେ ସୁରତକୁ ଯିବାକୁ ବସିଲେଣି, କାମ ନାହିଁ, ଯେଉଁମାନେ ଦେଖନ୍ତୁ ଆନ୍ତର୍ଜାତିକ ତୈଳ ବଜାରରେ ବ୍ୟାରେଲ୍ ପିଛା $50 କମିଗଲା ପରେ ବି ଆମର ତୈଳ ଦର ବଢ଼ି ଚାଲିଛି। କେନ୍ଦ୍ର ରାଜ୍ୟକୁ କହୁଛି, ରାଜ୍ୟ କେନ୍ଦ୍ରକୁ କହୁଛି, ଏଠି କୃଷି ବିଲ୍ ଯେତେବେଳେ କଳା ଆଇନ ଚାଲିଛି, ଏଭଳି ସମୟରେ ଗୋଟେ ଦେଖନ୍ତୁ ଗୋଟେ ଓଡ଼ିଶା ପାଇଁ କ'ଣ କରିବାର କଥା। ଏଠି ମାନେ ଗୋଟେ ଛୋଟ ଷ୍ଟିକରକୁ ନେଇକି ଚାଲିଛନ୍ତି, କିନ୍ତୁ ଏଇଠି ମୁଁ ଦୃଢ଼ ଭାବରେ କହି ରଖେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା, ତା ପୂର୍ବରୁ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ନାଁରେ ଏଟା ଥିଲା, ତାକୁ ଯେତେବେଳେ ହାଇଜାକ୍ କରିକି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା କରାଗଲା,
ସରି ପ୍ରଧାନମନ୍ତ୍ରୀ ଯୋଜନା କରାଗଲା ସେତେବେଳେ କାହିଁକି କଂଗ୍ରେସ ତ ଏଭଳି ଭଳି ଛୋଟ ଛୋଟ ମନ୍ତବ୍ୟ ଦେଇନଥିଲା ଗୋଟେ ଷ୍ଟିକରକୁ ନେଇକି ମୁଁ ତ ବିଗତ ଦିନରେ ଦେଖିଛି ବିଜୁବାବୁଙ୍କର ଷ୍ଟିକରକୁ ନେଇକି କାହିଁକି ଲଗାଯିବ କାହିଁକି ଆମ ଷ୍ଟିକର ଲଗାଯିବ ନାହିଁ ଏଇ ଯେଉଁ ଛୋଟ ଛୋଟ ମନ୍ତବ୍ୟକୁ ନେଇକି ଏମାନେ କରୁଛନ୍ତି କାହିଁ ଏମାନଙ୍କର ତ କାହିଁକି ଦୃଢ଼ ଭାବରେ ଏମାନେ କରୁନାହାନ୍ତି କରୋନା ବେଳେ ଯେଉଁମାନେ ଆସିଥିଲେ ସେମାନେ ସୁରତକୁ ଫେରିଗଲେଣି ସେ ପାଇଁ ବ୍ୟବସ୍ଥା କିଛି କରୁନାହିଁ କେନ୍ଦ୍ର ସରକାର ରାଜ୍ୟ ସରକାର ତୈଳ ଦର ବଢ଼ି ଚାଲିଛି ତା ପାଇଁ ପ୍ରତିବାଦ କରିବାକୁ ଏମାନେ ମୁହଁ ଖୋଲୁନାହିଁ ଶହ ଶହ ଦିନରେ ନାରୀ ଧର୍ଷଣ ଚାଲିଛି ଏ ପାଇଁ ପ୍ରତିବାଦ କରିପାରୁନାହିଁ ଯେତେବେଳେ 2000 2009 ପର୍ଯ୍ୟନ୍ତ ଏମାନେ ସାଙ୍ଗ ହେଇକି ଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ ସେତେବେଳେ ଶାସନ କରୁଥିଲେ ସେତେବେଳେ ଏମାନେ ଗୋଟିଏ ଥାଳିରେ ଖାଉଥିଲେ କିନ୍ତୁ ବର୍ତ୍ତମାନ ଯେତେବେଳେ ଛାଡ଼ପତ୍ର ସମୟ ଆସିଗଲା ଦୁଇ ଜଣଙ୍କ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି ଗୋଟେ ସାମାନ୍ୟ ଷ୍ଟିକରକୁ ନେଇକି ଏମାନେ ସ୍ୱାମୀ ସ୍ତ୍ରୀ ଯେମିତି ବିବାଦର ଘେରରେ ଛାଡ଼ପତ୍ର ମାମଲାରେ ଯିଏ ଯାହାକୁ କହିବାକୁ ପଛାନ୍ତି ନା ଏମାନେ ସେଇଭଳି ବର୍ତ୍ତମାନ ଟ୍ୱିଟରରେ କରୁଛନ୍ତି ଇଏ ତାକୁ କହୁଛି ସେ ତାକୁ କହୁଛି କିନ୍ତୁ ଟ୍ୱିଟର ମାଧ୍ୟମରେ ଯୁକ୍ତି କରୁନାହାନ୍ତି ଯେ ପ୍ରକୃତରେ ବାସ୍ତବରେ ଯେ ଯେତେବେଳେ 125ତମ ଯେତେବେଳେ ଆସୁଛି ଆମର ନେତାଜୀଙ୍କ ଜୟନ୍ତୀ ସେଠି ସେତେବେଳେ ଆମର ଓଡ଼ିଶାରୁ ମାତ୍ର 3 ଜଣଙ୍କୁ ରିପ୍ରେଜେଣ୍ଟ କରାଯାଇଛି କିନ୍ତୁ ହ୍ୱେରାବାଉଟ୍ସ ଯେତେବେଳେ ୱେଷ୍ଟ ବେଙ୍ଗଲରୁ 22 ଜଣଙ୍କୁ 26 ଜଣଙ୍କୁ କରାଯାଇଛି ଆମର କାହିଁକି କମ୍ କରାଯାଇଛି ତାକୁ ନେଇକି ପ୍ରତିବାଦ କରୁନାହାନ୍ତି ତେଲ ନେଇକି ପ୍ରତିବାଦ କରୁନାହାନ୍ତି ଲୋକଙ୍କର କାହିଁକି ପାଇପାରୁନାହାନ୍ତି ଗ୍ରାସ୍ ରୁଟ୍ରେ ଲୋକମାନେ କୁଡ଼ିଆ ମୋ କୁଡ଼ିଆ ଯୋଜନାକୁ କାହିଁକି ଆଜି ଆପଣମାନେ ବିଜୁ ପକ୍କା ଘର ଯୋଜନା କରିଛନ୍ତି ସେଟା ମୋ କୁଡ଼ିଆ ଯୋଜନା ଥିଲା ତାକୁ ପୁଣି ବିଜୁ ପକ୍କା ଘର ଯୋଜନା କରାଯାଇଛି ଏସବୁ ଛୋଟ ଛୋଟ କଥାକୁ ଆପଣମାନେ ନଜରକୁ ନେଉଛନ୍ତି ଟ୍ୱିଟର କରୁଛନ୍ତି ନିଜ ଭିତରେ ଲଢ଼େଇ କରୁଛନ୍ତି ରାଜନୀତି କରୁଛନ୍ତି କିନ୍ତୁ ବଡ଼ ପ୍ରସଙ୍ଗକୁ ନେଇକି ଏମାନେ ରାସ୍ତାକୁ ଓହ୍ଲଉ ନାହାନ୍ତି ଏ ହେଉଛି ଆପଣଙ୍କର ଅଭିଯୋଗ ଏବଂ ବିଜେଡ଼ି ଏବଂ ବିଜେପି ଉଭୟଙ୍କ ପ୍ରତି ଆପଣଙ୍କର ଏହି ଆକ୍ଷେପ ଠିକ୍ ଅଛି ମୁଁ ଆପଣଙ୍କର ପ୍ରଶ୍ନର ଜବାବ ନେବା ପାଇଁ ଚାହିଁବି ଉଭୟ ବିଜେପି ଏବଂ ବିଜେଡ଼ି ଯଦିଓ ବର୍ତ୍ତମାନ ସୁଦ୍ଧା ଆପଣ ସହିତ କେହି ଯୋଡ଼ି ହୋଇନାହାନ୍ତି ପ୍ରିୟବ୍ରତ ମାଝି ବିଜେଡ଼ି ନେତା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟବ୍ରତ ବାବୁ ଆପଣ ଶୁଣୁଥିଲେ ଯେ ଏହି ପ୍ରସଙ୍ଗକୁ ନେଇ ଯେ ପ୍ରକୃତରେ ବରପୁତ୍ରମାନଙ୍କୁ ଅଣଦେଖା କରାଯାଉଛି ଆମର ଡିସ୍କସନ୍ ଏହା ରହିଛି କି ମାନେ ଅଣଦେଖା କରାଯାଉଛି କି କିନ୍ତୁ କଥା ହେଉଛି ଯାହା ଅଭିଯୋଗ କରୁଛନ୍ତି ସୁଜାତା ମ୍ୟାଡ଼ମ୍ ଯେ ସେ ସେଠି ବିଜୁବାବୁଙ୍କ ପ୍ରତି କୌଣସି ଅସମ୍ମାନ ସୂଚକ ମନ୍ତବ୍ୟ ଦେଇନାହାନ୍ତି କିନ୍ତୁ ତାକୁ ନେଇ ହୀନ ରାଜନୀତି କରୁଛି ବିଜେଡ଼ି ଏବଂ ତାଙ୍କ ଗାଡ଼ିକୁ ଅଟକାଇବା ତାଙ୍କୁ ଯିବାକୁ ନ ଦେବା ଏବଂ ଏହାକୁ ପ୍ରସଙ୍ଗ କରିବା ଆକୁ ଆପଣ କେମିତି ଦେଖୁଛନ୍ତି ପ୍ରିୟବ୍ରତ ବାବୁ ନା ଦେଖନ୍ତୁ ସୁଜାତା ମ୍ୟାଡ଼ାମ୍ ଯୋଉ କଥାଟା ଉଠେଇଛନ୍ତି ଯେ ମାନ୍ୟବର ବିଜୁବାବୁ ଓଡ଼ିଶା ପାଇଁ କଣ କରିଛନ୍ତି କି ଭାରତ ପାଇଁ କଣ କରିଛନ୍ତି କି ଦେଶ ପାଇଁ କି ବିଦେଶ ପାଇଁ କଣ କରିଛନ୍ତି ଏ ଅତୁଳନୀୟ ଆପଣ ସମସ୍ତେ ଜାଣି ରଖିବା ଦରକାର ଯେ ବିଜୁବାବୁ ଇଣ୍ଡୋନେସିଆ ଭଳିଆ ଦେଶ ହଉ କି ଏଣ୍ଟାୟାର କଣ୍ଟ୍ରିରେ ଡେଭଲପମେଣ୍ଟ ସେକ୍ଟରରେ ତାଙ୍କ ଭିଜନ ନେଇକି କେତେ କାମ କରିଛନ୍ତି ସେ ଅଲଗା ଜିନିଷ କିନ୍ତୁ ଜିନିଷ ହଉଛି କି ଯୋଉ ଭଳିଆ ବିଜୁବାବୁଙ୍କୁ ନେଇକି ସେ ମନ୍ତବ୍ୟଟି ରଖିଛନ୍ତି ଆଉ ପ୍ରଭାତ ପୁରୁଷ ବିଜୁବାବୁଙ୍କ ବିଷୟରେ ଯୋଉ ଟିପ୍ପଣୀଟା ଦେଇଛନ୍ତି ସେଇ ଯୋଉ ଟିପ୍ପଣୀଟା ରହିଛି ସେଟା କମ୍ପ୍ଲିଟଲି ଅନଆକ୍ସେପ୍ଟେବୁଲ ଆଉ ସେଇ ଜିନିଷଟାକୁ ନେଇକି ଯୋଉ ରାଜନୀତିଟା ହଉଛି ଯେ ଏଇ ଏଇଭଳିଆ ରାଜନୀତି ରହିଲେ କାରଣ ମାନ୍ୟବର ବିଜୁବାବୁ ସେ କଣ କହିଛନ୍ତି ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ରାଜନୀତି କିଏ କରୁଛି ଦେଖନ୍ତୁ ରାଜନୀତି କିଏ କରୁଛି ମାନେ ଯେତେବେଳେ ଯୋଉ ଜିନିଷଟା ସେଠି ସମୀକ୍ଷା ହଉଥିଲା ଯେ କେନ୍ଦ୍ର ସରକାରଙ୍କର ଯୋଜନା ନେଇକି ଯୋଉ ସମୀକ୍ଷା ବୈଠକରେ ବସିଥିଲା ତ ଆପଣ ମାନେ ଜାଣି ରଖିବା ଦରକାର ଯେ କେନ୍ଦ୍ରୀୟ ଯୋଜନା ଆମେ କାହାକୁ କହିବା ଯେ ଇତିହାସରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ସବୁ ହଉଥିଲା ସେଟା 75-25 ରେସିଓରେ ସେ ଯୋଜନା ସବୁ ହଉଥିଲା ଆଜି ଆପଣ ବିଜେପିର ସରକାର ଆସିଲା ପରେ ଆପଣ ଦେଖନ୍ତୁ ସବୁ ଦେଖ ଯୋଜନାରେ ଆପଣ କେନ୍ଦ୍ରୀୟ ଯୋଜନା କହୁଛନ୍ତି କିନ୍ତୁ ଆପଣ ରେସିଓଟା କେତେ ରହୁଛି ଆପଣ ସେ ପୋଷ୍ଟ ମେଟ୍ରିକ ସ୍କଲାରସିପର ରେସିଓ ହଉ ବା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେସିଓ ହଉ ଆପଣଙ୍କର କେନ୍ଦ୍ର ଗୋଟେ ବଡ ଭାଇ ହିସାବରେ ଗୋଟେ ରେସିଓ ଦବା ଦରକାର କିନ୍ତୁ ଆଜି ସବୁତକ ଜିଏସଟି ଠୁ ଆରମ୍ଭ କରିକି ଜିଏସଟିର ସେସ୍ ବି ତାର କେନ୍ଦ୍ର ସରକାର ତାର ହକ୍ ରହୁଛି କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଯୋଜନାଟା କରୁଛି ରାଜ୍ୟ ସରକାର ତାର ମ୍ୟାଚିଂ ଗ୍ରାଣ୍ଟ ପାଖାପାଖି 50% ଦଉଛନ୍ତି କିନ୍ତୁ ସେଇ ଯୋଜନା ଗୁଡା ଆପଣ କେନ୍ଦ୍ର ଯୋଜନା କହିବେ କି ତ ଆପଣ ଯୋଉ ହିସାବରେ ଆପଣ କେନ୍ଦ୍ର ଯୋଜନା ଗୁଡା କହୁଛନ୍ତି ରାଜ୍ୟ ତାର ସେୟାର ପ୍ରତି ବର୍ଷ ଧୀରେ ଧୀରେ ରାଜ୍ୟର ସେୟାର 50-50% ଆପଣ କୁହନ୍ତୁ ଯେ ସେ ବିଜୁବାବୁଙ୍କ ପ୍ରତି କି ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ସ୍କିମ ଗୁଡା ଆସୁଛି ଯୋଉ ଗୁଡା କେନ୍ଦ୍ର ସରକାରଙ୍କ ସ୍କିମ କୁହାଯାଉଛି କିନ୍ତୁ ସେ ସ୍କିମ 90-10 ନବା କି 75-25 ଆଗରୁ ହଉଥିଲା କିନ୍ତୁ ଏବେ 60-40 ବା 50-50 ରେସିଓର ବି ସେ ସ୍କିମ କୁ ଆସିକି ପହଞ୍ଚିଗଲାଣି ପ୍ରିୟବ୍ରତ ବାବୁ ମୁଁ ଆପଣଙ୍କୁ ପଚାରୁଥିଲି ଯେଉଁ ପ୍ରଶ୍ନ ତାର ସିଧା ଜବାବ ଦିଅନ୍ତୁ ବା ସ୍ପଷ୍ଟ କରନ୍ତୁ ସେହି ସଭାରେ
ସୁଜାତା ମ୍ୟାଡ଼ାମ୍ ତ ଏବେ ଆମ ସହିତ ଅଛନ୍ତି, ସେ ଉତ୍ତର ରଖିବେ। ସେ କ'ଣ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି? ସେ ତ କହୁଛନ୍ତି, ପ୍ରଥମରୁ କହୁଥିଲେ ଯେ ସେ ସେମିତି କିଛି ଅପମାନ ସୂଚକ ମନ୍ତବ୍ୟ ଦେଇନାହାନ୍ତି ବିଜୁ ବାବୁଙ୍କ ପ୍ରତି। ଆପଣ ଅପାଙ୍କୁ ନିଜେ ପଚାରନ୍ତୁ, ସେ ତ ନିଜେ ସେଠି ଥିଲେ। ସିଏ ଗୋଟେ କଥାଟା ଯୋଉଟା କହିଛନ୍ତି ସେଟା ସମସ୍ତେ ଶୁଣିଛନ୍ତି। ଆମର ବି ସେଠି ବ୍ଲକ ଚେୟାରମ୍ୟାନ ମାନେ ଥିଲେ, ଆମର ରାଜ୍ୟସଭା ଏମ୍ପି ବି ସେଠି ମଜୁଦ ଥିଲେ, ବହୁତ ଲୋକ ଥିଲେ। ତ ସେଇ ଅନୁସାରେ ମନ୍ତବ୍ୟଟା ସେ କଣ ଦେଇଛନ୍ତି ସେଟା ସେ ନିଜେ ରଖନ୍ତୁ, ତାଙ୍କୁ ନିଜେ ବିବେକକୁ ପଚାରନ୍ତୁ। ଠିକ ଅଛି, ଆପଣଙ୍କୁ ଟିକେ ଅଟକାଉଛି। ସୁଜାତା ମ୍ୟାଡ଼ାମ କହିବେ। ସୁଜାତା ମ୍ୟାଡ଼ାମ, ଯୋଉ କଥା ବର୍ତ୍ତମାନ ଅଭିଯୋଗ ବିଜେଡି କରୁଛି ଯେ ଆପଣ ଏମିତି କ'ଣ କହିଲେ ଯାହାକୁ ନେଇ ବିବାଦ? ଶୁଣନ୍ତୁ ଆଜ୍ଞା, ବିଜେଡି ଗୋଟେ ହୀନ ରାଜନୀତି କରୁଛି। ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ପୂଜ୍ୟ ନମଶ, ତାଙ୍କ ନାଁକୁ ନେଇକି ଏମାନେ ଏଠି ହୀନ ରାଜନୀତି, ତାଙ୍କର ଯୋଜନାରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ଗୁଡାକ ଆସୁଛି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋକୁ ଦେଖିକି ହଡପ କରି ଚାଲୁଛନ୍ତି, ତାଙ୍କୁ ଏଇଟା ଅପମାନ ହଉଛି। ଆଜି ଗୋଟେ ଦେଖନ୍ତୁ, ଏଇଟା ଆମର ପବିତ୍ର ଗୃହରେ ଡିସ୍କସନ ହଉଥିଲା, ବାହାରକୁ ଆସିଲା କେମିତି? ମୁଁ ଗୋଟେ କଥା କହୁଛି, ଆଜି ଆମର ଯୋଉ ମାନ୍ୟବର ମନ୍ତ୍ରୀ ସୁଦାମ ମାରଣ୍ଡି କାଲି ଗୋଟେ ମାନେ କହିଲେ ଯେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମୟୂରଭଞ୍ଜ ଗୋଟେ ଅହଙ୍କାରୀ ଅହଙ୍କାରୀ, ସେ ଅହଙ୍କାର ଚଳିବନି। ସେ ମଧ୍ୟ ଗତକାଲିର ପ୍ରୟାସ ଗୃହରେ ସେ ମେମ୍ବର ଥିଲେ କିନ୍ତୁ ସେ ପ୍ରେଜେଣ୍ଟ ନଥିଲେ। କିନ୍ତୁ ଯେତେବେଳେ ହଙ୍ଗାମା କଲେ ତାଙ୍କ ବିଜେଡ଼ିର ଗୁଣ୍ଡା ମାନେ, ସେତେବେଳେକୁ ସୁଦାମ ମାରଣ୍ଡି ବାବୁ ଆସିଲେ, ସେଠି ମିଟିଂରେ ଭାଷଣ ଦେଲେ। ମୁଁ ଅହଙ୍କାରୀ କ'ଣ କହିଲି ସେ ଜାଣିଲେ କେମିତି? ଏଇଟା ସେ କ୍ୱେଶ୍ଚନ୍ କରନ୍ତୁ। ଆଜି କ୍ୱେଶ୍ଚନ୍ କରନ୍ତୁ, କ'ଣ ଅହଙ୍କାର କ'ଣ ମୋତେ ଦେଖିଲେ? ପବିତ୍ର ଗୃହରେ ତ ନଥିଲେ, ବାହାରେ କ'ଣ? ସେ ତ ଗୃହର ମେମ୍ବର ଥିଲେ। ଠିକ ଅଛି, ଠିକ ଅଛି, ଆପଣ କଥା କହୁଛନ୍ତି, ବାବୁ ଆପଣ ଯଦି ଶୁଣିପାରୁଛନ୍ତି ଜବାବ ରଖନ୍ତୁ। ଯେ ସେ ପ୍ରଥମ କଥା ହେଉଛି, ସୁଦାମ ମାରାଣ୍ଡି ସେ ମେମ୍ବର ମିଟିଂର ମେମ୍ବର ଥିଲେ ମଧ୍ୟ ସେଠିକି ଆସିନଥିଲେ, କିନ୍ତୁ ଯେତେବେଳେ ହଙ୍ଗାମା ହେଲା ବାହାରେ ସେତେବେଳେ ସେ ଆସିଲେ ଏବଂ ଅହଙ୍କାରୀ ବୋଲି କହିଲେ। ଅହଙ୍କାର ଦେଖନ୍ତୁ, ଜିନିଷ ହଉଛି କି, ଏଟା ଭେରି ଟ୍ରାନ୍ସପରେଣ୍ଟ। ଯୋଉ ଭଳିଆ ଆରୋଗେନ୍ସ ଆପଣ ଦେଖନ୍ତୁ, ସମସ୍ତେ ଦେଖିପାରୁଛନ୍ତି ଯେ ଆରୋଗେନ୍ସ ଟା ତାଙ୍କ ବିହେଭିଅର ରୁ ଆସିଯିବ। ଏଟା ନୁହେଁ ଯେ ଆରୋଗେନ୍ସ ଟା ଯୋଉ ଭଳିଆ ଆରୋଗେନ୍ସ ଟା ଆସୁଛି। ତାପରେ ମୁଁ ଅପାଙ୍କୁ ବି ସୁଜାତା ଦିଦିଙ୍କୁ ବି ଆମେ ପଚାରିବାକୁ ଚାହୁଁଛୁ, ଗୁଣ୍ଡା ସିଏ କଣ ଦେଖିଥିଲେ? କୋଉଠୁ ଗୁଣ୍ଡା ଆସିଛନ୍ତି? ଯଦି କାଲି ବିରୋଧ କରିବେ, ବିଜେଡି କର୍ମୀ ମାନେ ବିରୋଧ କରିବେ, ତ ଗୁଣ୍ଡା କହିବା ପାଇଁ ତାକୁ କିଏ ଅଧିକାର ଦେଲା? ସେ ଦେଖିଥିଲେ ସେ କୋଉ ଗୁଣ୍ଡା, ସେମାନେ କୋଉ ଲୋକ ଗୁଣ୍ଡା କହୁଛନ୍ତି ବୋଲି ସେ କେମିତି କହିଦେବେ? ଆଜି ତାଙ୍କର ମୁଖପାତ୍ର ମାନେ ବି ଟ୍ୱିଟ୍ କରୁଛନ୍ତି ଯେ ବିଜେଡିର ଗୁଣ୍ଡା ମାନେ ଆସିକି ଗାଡିଟା ଅଟକେଇଲେ, କି ଯଦି ଗଣତାନ୍ତ୍ରିକ ବିଧିରେ ଯଦି ଗୋଟେ ବିରୋଧ କରାଯିବ, ତ ଗଣତାନ୍ତ୍ରିକ ବିରୋଧ ଗତିରେ ବିରୋଧ ତ କରାଯାଉଛି। ଏଥର ତ କିଛି ଡେମୋକ୍ରାଟିକ ପ୍ରିନ୍ସିପଲ୍ସ ରେ ଆମେ ତ କିଛି ମାନେ ଅପମାନ କରିନେ, କିନ୍ତୁ ଆପଣଙ୍କ ଆରୋଗ୍ୟାନ୍ସ ହଉ କି ଅହଙ୍କାର ହଉ, ଯୋଉଟା ଆପଣ କହୁଛନ୍ତି ସେଟା ପବ୍ଲିକ ଅଛି। ପବ୍ଲିକଲି ଆପଣ ମୟୂରଭଞ୍ଜରେ ଦେଖିବେ, ଲୋକ ସେଟା ଦେଖୁଛନ୍ତି, ଲୋକ ତା ଜବାବ ଦେବେ। କିନ୍ତୁ ଆପଣଙ୍କର ଯୋଉ ଅହଙ୍କାର ଯୋଉଟା ରହୁଛି କାଲି, ନଟ ଓନ୍ଲି ଦେଖନ୍ତୁ, ସ୍ୱର୍ଗତ ବିଜୁ ବାବୁ ଏଇ ବଜା ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଦେଖନ୍ତୁ, ମାନନୀୟ ସୁଦାମ ମାରଣ୍ଡି ବାବୁ ଆପଣ ଜାଣିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଆସିଛନ୍ତି। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବାରିପଦାରେ ମୂର୍ତ୍ତି ଉନ୍ମୋଚନ ହବ, ସେତେବେଳେ ସେ ବିରୋଧ କରିଥିଲେ, ମୂର୍ତ୍ତି ଉନ୍ମୋଚନ ହବାକୁ ଦେଇନଥିଲେ। ସବୁବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗାଳି ଗୁଲଜ, ବହୁତ ପ୍ରକାର ଅପଭାଷା ପ୍ରୟୋଗ କରିଥିଲେ, କିନ୍ତୁ ଆଜି କେମିତି ସେ କହୁଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅହଙ୍କାରୀ ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ କହୁଛନ୍ତି? ଆପଣଙ୍କର ଆଜି ମାନନୀୟ ରାଜ୍ୟସଭା ମେମ୍ବର ଆଦିବାସୀ ମାନେ ଯୋଉ ବିକାଶ ପୁରୁଷ ମାନେ ଅଛନ୍ତି, ଆଜି ଯଦି ମୟୂରଭଞ୍ଜର
ଠିକ ଅଛି, ମୁଁ ଠିକ ଅଛି ଆସିବି ଆପଣଙ୍କ ପାଖକୁ ଆଉ ଥରେ ପ୍ରିୟତ ବାବୁ ଆସିବି। ସ୍ପଷ୍ଟ ଭାବରେ ଆପଣ ଯେଉଁ ସମୟରେ କହୁଥିଲେ ସେହି ସମୟରେ ହିଁ ସୁଜାତା ମ୍ୟାଡ଼ାମ କହୁଛନ୍ତି, ସେଇଥିପାଇଁ ସ୍ପଷ୍ଟ ଭାବରେ ଶୁଣାଯାଉନଥିଲା ଯେ କିଏ କ'ଣ କହୁଛି। କିନ୍ତୁ ଗୋଟିଏ ଅଭିଯୋଗ ଆମେ ଶୁଣିପାରିଲୁ ପ୍ରିୟତ ବାବୁ, ଆପଣ ଟିକେ ସ୍ପଷ୍ଟ କରିବେ, ଯାହା ସୁଜାତା ମ୍ୟାଡ଼ାମ କହୁଥିଲେ ଯେତେବେଳେ ବିଜୁ ବାବୁଙ୍କ ମୂର୍ତ୍ତି ଉଦ୍ଘାଟନ କଥା ଆସିଲା ବାରିପଦାରେ, ସେତେବେଳେ ତାକୁ ବିରୋଧ କରୁଥିଲେ ସୁଦାମ ମାରାଣ୍ଡି। ଏହି ପ୍ରଶ୍ନଟା ଠିକ୍ ଭାବରେ ଆମେ ଶୁଣିପାରୁଛୁ, ତାର ଉତ୍ତର ରଖିବା ପାଇଁ ଚାହିଁବେ କି? ଦେଖନ୍ତୁ, ଜିନିଷ ହଉଛି କି ଏବେ ଏବେ ମାନ୍ୟବର ମନ୍ତ୍ରୀ ଏବେ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ଇତିହାସରେ କିଏ କୋଉଠି କଣ କରିଥିଲା କଣ ନାଇଁ ସେଟା ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜି ଯୋଉ ସୁଜାତା ଦିଦି ଯୋଉ ଅପମାନଟି କରିଛନ୍ତି, ଯୋଉ ଜିନିଷଟା ସିଏ ତାଙ୍କର ନିଜ ଷ୍ଟେଟମେଣ୍ଟଟାକୁ ଫେରେଇ ନେଇକି ନିଜେ ଭୁଲ ମାଗିବେ କି ଦିଦିଙ୍କୁ, ଆମେ ତ ଡାଇରେକ୍ଟ ପଚାରୁଛୁ ସେ ଜିନିଷଟା, ସେ ଜିନିଷଟା ସିଏ ଗୋଟେ କ୍ଲିଅର ହେବା ନେଇ ଦଉନାହାନ୍ତି, କହୁନାହାନ୍ତି କ୍ଲିଅରଲି ଯେ ନା ନାଇଁ ମୋର ବିଜୁ ବାବୁଙ୍କ ପ୍ରତି ମୋର କିଛି ଅସମ୍ମାନ ନାହିଁ। ସିଏ ତାଙ୍କ ନିଜ ଷ୍ଟେଟମେଣ୍ଟ ଟାକୁ ଫେରେଇକି ନଉନାହାନ୍ତି ଡାଇରେକ୍ଟଲି, ସେ ନିଜେ କାହିଁ କହୁନାହାନ୍ତି ସେ ଜିନିଷଟାକୁ, ସେ ଆକ୍ସେପ୍ଟ କରୁଛନ୍ତି। ସେ ତ କହୁଛନ୍ତି ଏଇଠି ତ ଏବେ ଏବେ କିଛି ସମୟ ପୂର୍ବରୁ କହୁଥିଲେ ପ୍ରିୟବତ ବାବୁ, ଏବେ ଏବେ ଆପଣ ଆସିବା ଆଗରୁ ଫୋନ ଲାଇନ୍ରେ ସେ, ମୁଁ ଆଉ ଥରେ ପଚାରୁଛି ତାଙ୍କୁ, କୁହନ୍ତୁ ଆପଣ କୁହନ୍ତୁ ସୁଜାତା ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ପ୍ରିୟ ବାବୁଙ୍କୁ ଆଗ ପଚାରୁଛି, ସେ ମଧ୍ୟ ମୟୂରଭଞ୍ଜବାସୀ। ଆଜି ଆଜି ଯେ ମୟୂରଭଞ୍ଜର ଶିକ୍ଷାର ଉନ୍ନତି ହେଇଛି କେବଳ ଭଞ୍ଜ ବୀର ସୁନାରାମ ସରନ ମାନଙ୍କ ପାଇଁ, ଆଜି ପଣ୍ଡିତ ରଘୁନାଥ ମୁର୍ମୁ ପାଇଁ, ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପାଇଁ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ପାଇଁ, ଏବେ ତ କେହି କେବେ କିଛି କୁହନ୍ତିନି। ଯଦି ଆଜି ଗୋଟେ ମହିଳା ଆଦିବାସୀ ନେତ୍ରୀ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯଦି ମୟୂରଭଞ୍ଜର ବିକାଶ ପୁରୁଷମାନଙ୍କ କଥା ଉଠେଇଲା, ତାହେଲେ ଦୋଷ ହେଲା କେଉଁଠି? ବିକାଶ ପୁରୁଷମାନଙ୍କର କଥା ଯଦି ମୁଁ ଉଠେଇଲି, ତା ମାନେ କ'ଣ ମୁଁ ସ୍ୱର୍ଗତ ମାନନୀୟ ବିଜୁ ପଟ୍ଟନାୟକଙ୍କୁ ମୁଁ କ'ଣ ଅପମାନ କଲି? ଏଇଟା କେବେ ପସିବୁଲ କି? କିଏ ଉଠେଇବ ମୟୂରଭଞ୍ଜର ବିକାଶ ପୁରୁଷମାନଙ୍କ କଥା? ଭାରତ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ପ୍ରିୟତ ବାବୁ ସଂକ୍ଷେପରେ ଜବାବ ଦିଅନ୍ତୁ, ଯାହା ସେ କହୁଛନ୍ତି ସୁଜାତା ମ୍ୟାଡମ, ସେ କହୁଛନ୍ତି ବିଜୁ ବାବୁଙ୍କୁ ଅପମାନିତ କରିନାହାନ୍ତି ସଂକ୍ଷେପରେ। ପାର୍ଟିର ଅଛି, ସେ ଗୋଟେ କେନ୍ଦ୍ର ବିଶ୍ୱବିଦ୍ୟାଳୟ ଯାହା ନାଁରେ ବି, ଏଠି ପଣ୍ଡିତ ରଘୁନାଥ ମୁର୍ମୁ ନାଁରେ କି ସୁନାରାମ ସୋରେନଙ୍କ ନାଁରେ, ସେ କରିକି ଦିଲ୍ଲୀରୁ ଆଣିକି ଏଠି କରୁନାହାନ୍ତି, ଶିକ୍ଷାର ବିକାଶ କରିବା ପାଇଁ କରୁନାହାନ୍ତି। ସେ ଆଜି ଗୋଟେ ସୈନିକ ସ୍କୁଲ ଖୋଲା ହେଲା କି ଆଜି ମୟୂରଭଞ୍ଜରେ? ଆଜି ନବୋଦୟ ବିଦ୍ୟାଳୟ କେତେଟା ଖୋଲା ହଉଛି? କେନ୍ଦ୍ର ବିଦ୍ୟାଳୟ କେତେଟା ଖୋଲା ହଉଛି? ସୁଜାତା ମ୍ୟାଡମ କହୁଛନ୍ତି ଯେ ସେ ଅପମାନ ଦେଲା ଭଳି କିଛି ଉକ୍ତି କହିନାହାନ୍ତି, ସେ କହିଛନ୍ତି ମୟୂରଭଞ୍ଜର ବରପୁତ୍ର ମାନଙ୍କୁ ସମ୍ମାନ ଦିଆଯାଉ, ସେ କେବଳ ଏତିକି କହିଛନ୍ତି। ତାହା ବିଜୁ ବାବୁଙ୍କ ପ୍ରତି ଅପମାନ କି? ଭାରତୀୟ ଜନତା ପାର୍ଟିକୁ ଏଠି 66 ବିଧାୟକ ଜିଲ୍ଲା ପରିଷଦରେ 50 ପାଖାପାଖି ମେମ୍ବର ହେଇକି ବି 3 ବର୍ଷ ଭିତରେ ହଉ କି 6 ବର୍ଷ ଭିତରେ ହଉ, ସେଭଳିଆ ବିକାଶ କେନ୍ଦ୍ର ସରକାରଙ୍କର କଣ ଉତ୍ତର ରଖିଲେ ନାହିଁ? ଠିକ ଅଛି, ସମୟ ସରି ଆସୁଛି। ଯାହା ସୁଜାତା ମ୍ୟାଡମ କହୁଛନ୍ତି, ଶେଷରେ ପ୍ରଜ୍ଞା ମ୍ୟାଡମ ଆପଣଙ୍କ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହୁଁଛି ଯେ ମୟୂରଭଞ୍ଜର ବରପୁତ୍ର ମାନଙ୍କୁ ସମ୍ମାନ ଦେବା କଥା କହିବା ବିଜୁ ବାବୁଙ୍କ ପ୍ରତି ଅପମାନ କି? ପ୍ରଜ୍ଞା ମ୍ୟାଡମ ଦେଖନ୍ତୁ, ମୁଁ ଦୁଇ ଜଣଙ୍କର ଯେତେବେଳେ ଶୁଣୁଥିଲି ଭାରି ଦୁଃଖଦ ଲାଗୁଛି, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ କୋଉ ଟପିକ ପାଇଁ ନେଇକି ହଉଛି, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ତାଙ୍କ ଭିତରେ ସମବେଦନା ନାହିଁ, ଇଏ ଖାଲି ନିଜ ନିଜ ଭିତରେ ଲଢେଇ କରୁଛନ୍ତି। ବାସ୍ତବରେ ଯଦି ସୁଜାତା ମ୍ୟାଡାମ ବିଜୁ ବାବୁଙ୍କ ବିରୁଦ୍ଧରେ ସେଭଳି ମନ୍ତବ୍ୟ ଦେଇଥିବେ, ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ଯଦି ବିଜେପି ଦଳ ସେଭଳି ଜଣେ ମହିଳାଙ୍କୁ ସେଭଳି କହିଥିବ ଯେ ଆଦିବାସୀ ମହିଳା ହିସାବରେ ତାଙ୍କୁ ଆମେ କରିଦେବୁ ନାହିଁ କିମ୍ବା ଆଗକୁ ଯିବାକୁ ଦେବୁ ନାହିଁ, ତାହେଲେ ଏଇଟା ଗୋଟେ ନିଶ୍ଚୟ ଅସମ୍ମାନର ବିଷୟ। କାରଣ ଗୋଟେ ମହିଳାଟେ ଆଗକୁ ଯିବା, ଦେଖନ୍ତୁ ଦେଖନ୍ତୁ ମୋ କହିବାର କଥା, ବିଜେପି ହଉ ବିଜେଡି ହଉ 2009 ପର୍ଯ୍ୟନ୍ତ କୋଳାକୋଳି ହେଇକି ଥିଲେ, ସେତେବେଳେ ଏମାନେ କିଛି କରିନାହାନ୍ତି। ଆଜି ଯେତେବେଳେ ଛାଡ଼ପତ୍ର ଦଉଛନ୍ତି, ଦୁଇ ଜଣ ବିଜୁ ବାବୁଙ୍କ ଷ୍ଟିକରକୁ ନେଇକି ନାରା ଲଗଉଛନ୍ତି, କିନ୍ତୁ ଦେଖନ୍ତୁ କେତେ କାମ ରହିଛି ଓଡ଼ିଶାରେ। କାହିଁ ଆଜି ପ୍ରବାଦ ପୁରୁଷଙ୍କ କଥା ମନେ ପଡୁଛି ଆମର ସୁଜାତା ମ୍ୟାଡାମଙ୍କର? ବିଗତ ଦିନରେ କଣ ତାଙ୍କର ପ୍ରବାଦ ପୁରୁଷମାନଙ୍କ କଥା ମନେ ପଡୁନଥିଲା ନା? ବିଜେପିର ଆଜି ପଟେଲଙ୍କ କଥା ମନେ ପଡୁନଥିଲା? ସେମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ ସେତେବେଳେ କଂଗ୍ରେସ
आवास कळी तो गोटे पटे लागी रही प्रज्ञा मैडम आवास को नहीं बीजेडी बीजेपी भितर कळी लागी रही किंतु एबे प्रश्न होउछि जे बरपुत्र मानको अनदेखा से होउछि प्रसंग समय सरी आसी समस्त को बहुत बहुत धन्यवाद किंतु गोटे कथा स्पष्ट जे वर्तमान विजु बाबू को नहीं जो राजनीति आरंभ होइछि मयूरभंज रु से राजनीति भुवनेश्वर पहुँची और ट्विटर में उभय बीजेडी और बीजेपी मुहांमुही होती ए लड़े आगे क्यों मोड़ नौ नजर रहा समय सर प्रश्नकाल को ये रखा नमस्कार।